ସାଙ୍ଗମାନେ ଏଇଟା ହେଉଛି ମାଲେସିଆ ଆଉ ଏଇଟା ହେଉଛି ଇଣ୍ଡୋନେସିଆ। ଏହି ଦୁଇ ଦେଶ ମଝିରେ ଥିବା ସମୁଦ୍ର ରାସ୍ତାଟା ହେଉଛି ଷ୍ଟ୍ରେଟ୍ ଅଫ୍ ମଲାକା, ଯାହା ଭାରତ ମହାସାଗରକୁ ସାଉଥ ଚାଇନା ସି ସହିତ ଯୋଡ଼ିଥାଏ। ଆଫ୍ରିକାରୁ ଯେଉଁ ସବୁ ଜାହାଜ ତେଲ ଆଉ ଜିନିଷପତ୍ର ନେଇକି ଆସନ୍ତି ସେଗୁଡ଼ିକ ଏହି ରାସ୍ତା ଦେଇ ହିଁ ଚୀନ, ଜାପାନ, ସାଉଥ କୋରିଆ ଆଉ ଇଷ୍ଟ ଏସିଆରେ ପହଞ୍ଚନ୍ତି। ଦୁନିଆର ପାଖାପାଖି 25ରୁ 30 ବିଶ୍ୱ ବାଣିଜ୍ୟ ଆଉ ଏକା ଚୀନର 80 ତେଲ ଏହି ଗୋଟିଏ ରାସ୍ତା ଦେଇ ଯାଇଥାଏ। ଯଦି କେବେ କୌଣସି ଯୁଦ୍ଧ କିମ୍ବା ନେଭି ବ୍ଲକେଜ୍ ଅର୍ଥାତ୍ ସମୁଦ୍ର ପଥକୁ ବନ୍ଦ କରିଦିଆଯାଏ କାରଣରୁ ଏହି ରାସ୍ତା ବନ୍ଦ ହୋଇଯାଏ, ତେବେ ଚୀନର ସପ୍ଲାଏ ଆଉ ଇଣ୍ଡଷ୍ଟ୍ରି ସବୁ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ଭାରତର ମଧ୍ୟ ବହୁତ ବଡ଼ ବାଣିଜ୍ୟ ଆଉ ତେଲ ଆମଦାନୀ ଏହି ଇଣ୍ଡୋ ପାସିଫିକ ରାସ୍ତା ଦେଇ ହିଁ ହୋଇଥାଏ। ତେଣୁ ନିଜର ସୁରକ୍ଷାକୁ ମଜବୁତ କରିବା ପାଇଁ ଭାରତ ତାର 3ଟି ଯାକ ସେନା ଆର୍ମି, ସ୍ଥଳସେନା, ନେଭି, ନୌସେନା ଏବଂ ଏୟାର ଫୋର୍ସ ବାୟୁସେନାକୁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଆଖପାଖରେ ପୁରାପୁରି ଆଲର୍ଟ ଆକ୍ଟିଭ କରି ରଖିଛି। କାରଣ ଯଦି କେବେ ଏହି ଅଞ୍ଚଳରେ କୌଣସି ବଡ଼ ଯୁଦ୍ଧ ହୁଏ ତେବେ ଏହି ମଲାକା ଷ୍ଟ୍ରେଟ୍ ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିକ୍ ଚେକ୍ ପଏଣ୍ଟ ପାଲଟିଯିବ।